ଖାଇଗଲେ ଗରିବ ପିଲାଙ୍କ ଖାଦ୍ୟ। ମଧ୍ୟାନ ଭୋଜନ ଦୁର୍ନୀତିରେ ବୁଡିଛି ଖଣ୍ଡାୟତ ପଟିକିରା ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ଆଦର୍ଶକୁ ମାଟିରେ ମିଶାଇବା ପାଇଁ ଦୁର୍ନୀତିଖୋରଙ୍କ ପ୍ରୟାସ। ଖଣ୍ଡାୟତ ପଟିକିରା ଉଚ୍ଚ ବିଦ୍ୟାଳୟରେ ମଧ୍ୟାନ ଭୋଜନରେ ହୋଇଥିବା ଦୁର୍ନୀତିକୁ ନେଇ ପଡୁଛି ଉଠୁଛି ନିଶ୍ଚିନ୍ତ କୋଇଲି ବ୍ଲକ। ଏଥିରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ଆଉ ଜଣେ ସ୍କୁଲ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନିଲମ୍ବିତ କରିବା ପାଇଁ ସୁପାରିଶ ହୋଇଥିଲେ ମଧ୍ୟ ରାଜନୈତିକ ଚାପରେ ଅଟକି ରହିଛି। ବିଦ୍ୟାଳୟର ପରିଚାଳନା କମିଟି ଉପାଧ୍ୟକ୍ଷ 2019 ଜାନୁଆରୀ 27 ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସିଆର୍‌ସି ମଧ୍ୟାହ୍ନ ଭୋଜନର ଦୁର୍ନୀତି ତଦନ୍ତ ପାଇଁ ପରଦିନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ। କେତେକ ଅଭିଭାବକ ଏହି ଦୁର୍ନୀତି ସମ୍ପର୍କରେ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ। ସିଆର୍‌ସି ମଧ୍ୟ ଏଥିନେଇ ରାଜ୍ୟ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ନୋଡାଲ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। 2020 ମାର୍ଚ୍ଚ 3 ତାରିଖରେ ବ୍ଲକର 2 ଜଣ ବରିଷ୍ଠ ଶିକ୍ଷା ଅଧିକାରୀ ବିଦ୍ୟାଳୟର କାଗଜପତ୍ର ତଦନ୍ତ କରି ବ୍ଲକ ଅଧିକାରୀଙ୍କୁ ରିପୋର୍ଟ ଦେଇଥିଲେ। ଏନକ୍ୱାରୀ କଲୁ, ଏନକ୍ୱାରୀ ରିପୋର୍ଟ ଆମେ ବିଏମ୍ଙ୍କୁ ଦେବୁ। ଏଇଟା କ'ଣ ହେବ, ଆମେ ରିପୋର୍ଟ ଦେବୁ, ଆମେ ଯାହା ଦେଖିଲୁ ସବୁ ମାନେ ଫେୟାରଲି ଫେୟାରଲି ରିପୋର୍ଟ ଦେବୁ, ଏବଂ ତାର କ'ଣ ଷ୍ଟେପ୍ ନେଇଯିବ, କ'ଣ କରାଯିବ ତା ବିଏମ୍। ଏହି ତଦନ୍ତ ରିପୋର୍ଟରେ ବିଦ୍ୟାଳୟକୁ ଆସିଥିବା 1 ଲକ୍ଷ ଟଙ୍କାର ଖର୍ଚ୍ଚ ହିସାବରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଯାଇଥିଲା। କିଣାଯାଇଥିବା ଦ୍ରବ୍ୟର ପ୍ରକୃତ ମୂଲ୍ୟଠାରୁ 3 ଗୁଣା ଅଧିକ ଟଙ୍କା ଭାଉଚର ହୋଇ କ୍ୟାସବୁକ୍ କରାଯାଇଥିବା ବେଳେ ଏହି ଦୁର୍ନୀତିକୁ ଚପାଇ ଦେବା ପାଇଁ ଯେଉଁ ଉଦ୍ୟମ କରାଯାଉଥିଲା ତାହାର ପର୍ଦ୍ଦାଫାସ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଗିଦ କରି ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନା ନା ନା, ସେଥିରେ କିଛି ନାହିଁ, ସେଟା କୋର୍ଟ ମ୍ୟାଟର ବର୍ତ୍ତମାନ ହେଇଯାଇଛି, ଲୋକାୟୁକ୍ତରେ ତେଣୁ ଲୋକାୟୁକ୍ତକୁ ଆମେ ତାର କମ୍ପ୍ଲାଏନ୍ସ ଦେଇଦେଲୁଣି, ଏବଂ ଡିଓ ହଉଛନ୍ତି ତାଙ୍କର ସେମାନେ ଗଭର୍ଣ୍ଣମେଣ୍ଟ ଲେବଲର କ୍ଲାସ 2 ଅଫିସର ନୁହନ୍ତି, ସେମାନେ ହଉଛନ୍ତି କ୍ଲାସ 3 ଅଫିସର। ତେଣୁ ଡିଓଙ୍କ ଲେବଲରେ ତାଙ୍କ ପାଇଁ ଆକ୍ସନ ନିଆଯିବ, ତେଣୁ ଆମେ ଡିଓଙ୍କୁ କହିଦେଇଥିଲୁ ଯେ ଇମିଡିଏଟଲି ଆକ୍ସନ ନେଇକରି ଜଣା ବୋଲି। ତେଣୁ ସେ ବର୍ତ୍ତମାନ ବୋଧେ ଇନକ୍ୱାରୀ ଅଫିସର ନିଯୁକ୍ତି କଲେଣି, ଏବଂ ଇନକ୍ୱାରୀ ଅଫିସର ନିଯୁକ୍ତି କଲା ପରେ ତାଙ୍କର ଗୋଟେ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରେ ସେମାନେ ଆକ୍ୟୁଜ୍କୁ ନୋଟିସ କରିବେ, ଆଉ ଜଣେ ନର୍ସିଂ ଅଫିସର ଆସିବେ, ଆପାତତଃ ସେଟାକୁ ସେ ସାରିଦେଲା ପରେ ତାଙ୍କର ରିକଭରି ଥିବ, ରିକଭରି କରାଯିବ, ସେଟା ନିହାତି କଥା। ଆଉ ନହେଲେ ଆଉ ଲୋକଙ୍କର ବିଶ୍ୱାସ କେମିତି ଅଛି, ମାତ୍ର ବ୍ଲକ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ନ ମାନି ଏହାକୁ ଚପାଇ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ମୋର ଆଶା ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଆଇନ ଅନୁସାରେ ଦଣ୍ଡିତ କରିବେ, ଏବଂ ଏ ବାବଦରେ ମୁଁ ଅନେକ ଥର ମୁଁ ବିଓଙ୍କୁ ଜଣାଇଛି, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ। ଏଥରକ ମୁଁ ଆଶା କରୁଛି ନିଶ୍ଚିତ ଭାବେ ମୋ ଆଶା ସଫଳ ହେବ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଚଳିତ ବର୍ଷ ମେ 4 ତାରିଖରେ ଖଣ୍ଡାୟତ ପଟିକିରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତ୍ଲତା ଦାସଙ୍କୁ ଦାୟୀ କରିବା ସହ ତାଙ୍କ ବିରୁଦ୍ଧରେ ଓ ସହକାରୀ ଶିକ୍ଷକ ଅକ୍ଷୟ କୁମାର ନନ୍ଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ନା, ଏଇଟା କେବେ ବି ଠିକ୍ ନୁହଁ। ନା, ସେଇ 15 ତାରିଖ 17 ତାରିଖ କଥା ମୁଁ କହୁଛି। 15 ତାରିଖରେ ମୁଁ ଅଫିସ ଯାଇଥିଲି, ଶନିବାର ଥିଲା, ଅଫିସରେ ମୋର କାମ ଥିଲା, ଡିଓ ଅଫିସରେ ଥିଲି ମୁଁ। ଆଉ 17 ତାରିଖରେ ମୁଁ ଆସିଛି, ପରୀକ୍ଷା ଯେହେତୁ 19 ଥିଲା, 17 ତାରିଖ ଆସିକି ମୁଁ ଭୁଲ ବଶତଃ ଦସ୍ତଖତଟା କରିନି, ଛାଡ଼ି ଦେଇଛି କି କ'ଣ କରିଛି, କିନ୍ତୁ ମୁଁ ଆପଣ ଦେଖେଇଲାରୁ ମୁଁ ସେଟା ଜାଣୁଛି। ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟର ଅନୁଧ୍ୟାନ ବିନିଯୋଗକୁ ଇଣ୍ଟରନାଲ ଅଡିଟ୍ କରିବା ବ୍ୟବସ୍ଥା ଥିଲେ ମଧ୍ୟ ସରକାର ଦୁର୍ନୀତି ଧରିପାରୁନାହାନ୍ତି। ଦୋଷୀ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତ୍ଲତା ଦାସ ଓ ସହକାରୀ ଶିକ୍ଷକ ଅକ୍ଷୟ କୁମାର ନନ୍ଦଙ୍କୁ ନିଲମ୍ବନ କରିବା ନିମନ୍ତେ କଟକ ଡିଓ ନିର୍ଦ୍ଦେଶ ନ ଦେଇ ଏହି ଘଟଣାଟିକୁ କାହା ଚାପରେ ଚାପିଛନ୍ତି। ପିଲା ଯେତିକି ଖାଇଛନ୍ତି ସେତିକି ମେସେଜ କରାହେଇଛି, ଅଭିଯୋଗଟା ଭିତ୍ତିହୀନ କି ସିଆର୍‌ସିଙ୍କ କଥାକୁ ଆମେ 100% ମାନେ ସତ ବୋଲି କୌଣସି ପ୍ରକାର ଗ୍ରହଣ କରାଯାଇପାରିବ ନାହିଁ। ଏହି ସକାଶେ ତାଙ୍କର ଆଗରୁ ଆମ ସହିତ କିଛି ମାନେ ଥିଲା, ଡିଫରେନ୍ସ ଥିଲା, ଯେଉଁଥିପାଇଁ ସେ କରିଛନ୍ତି। ତାହାକୁ ନେଇ ମାହାଙ୍ଗା ନିର୍ବାଚନୀ ମଣ୍ଡଳୀରେ ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ସାଧାରଣ ଲୋକଙ୍କ ଦାବିକୁ ଉପେକ୍ଷା କରାଯାଇ ଦୁର୍ନୀତିଗ୍ରସ୍ତ ଶିକ୍ଷକମାନଙ୍କୁ କାହା ନିର୍ଦ୍ଦେଶରେ ଅନୁକମ୍ପା ପ୍ରଦର୍ଶନ କରାଯାଉଛି? ଯେଉଁ ରାଜ୍ୟରେ 5G ସରକାରୀ ଯୋଜନା ଚାଲୁଛି, ସେଠି ସରକାରୀ ଧନ ଖାଇଥିବା ଶିକ୍ଷକ ଖସିଯିବାକୁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।